ସାରୁଙ୍ଗା ଗ୍ରାମର ଗ୍ରାମବାସୀ। ଆମର 1 ତାରିଖର ଗୋଟେ 16 ବର୍ଷର ନାବାଳିକା ଝିଅ, ସେ ମିସିଂ ହେଲା। ଆମର ତାଙ୍କ ଫ୍ୟାମିଲି ମେମ୍ବର ଆସିକି FIR ଦେଲେ। FIR କପି ଆମେ ଆଜି ଆସି ମାଗିଲୁ, ଝିଅ ମରିଲା ଆଜି ଆମେ ଖବର ପାଇଲୁ, ଝିଅ ଢେଙ୍କାନାଳରେ ମରିଛି। ଆମେ 4 ଦିନ ପରେ ଢେଙ୍କାନାଳରେ ମରିଛି। ଆଜି ଆମେ ଆସିକି ଥାନାରେ ପଚାରିଲୁ, ଆମକୁ ଆମ FIR କପିଟା ଦିଅନ୍ତୁ। 1 ତାରିଖର ଯେଉଁ ଆମେ FIR ଦେଇଥିଲୁ, ଆମେ FIR କପିଟା ଦିଅନ୍ତୁ। ସେ ପର୍ଯ୍ୟନ୍ତ ସେ ନା FIR କପି ଦେଉଛନ୍ତି ନା ପ୍ରଥମ ନ୍ୟାୟ ତ ସେ ଦେଇପାରିବେନି। 1 ତାରିଖରୁ ଯେଉଁ FIR କପି ଆମେ ଦିଆହେଲା, ସେ ତାଙ୍କୁ ପକେଇକି ରଖିଲେ, FIR କପି ସେ ଦେଇପାରିବେନି। ସେମାନେ ସେ ଯେଉଁ ପିଲା ତାକୁ ନେଇ କିଡ଼ନାପ୍ କରିକି ମାରିଛନ୍ତି, ତାଙ୍କ ପରିବାର ସହ ସଲାହତ ନେଇ ପଇସା ପତ୍ର ନେଇକି ସେମାନେ କେସ୍ ଚାପି ଦେବା ପାଇଁ ଚାହିଁଥିଲେ। ଝିଅ ମରିଗଲା ପରେ ଆଜି ସେମାନେ ତତ୍ପର ହେଉଛନ୍ତି କେମିତି କ'ଣ କେସ୍ କରିବା ପାଇଁ। ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆମର FIR କପି ଦରକାର। ଆମର କେବଳ FIR କପି, ଯଦି 1 ତାରିଖ ତମେ FIR ଲଜ୍ କରୁଛ, ଆମ FIR କପିଟା ହିଁ ଦିଅନ୍ତୁ। ଫ୍ୟାମିଲି ମେମ୍ବର ପୁରା, ସେ ପିଲାର ଫ୍ୟାମିଲି ମେମ୍ବର ପୁରା। କେଉଁଠି ପିଲା? ଉପଦା ପିଲା। ଉପଦା ଅଶୋକ ଥାନା ତରଫରୁ ଯଦି ଆମକୁ ସାଟିସ୍ଫାକ୍ସନ୍ ପଡ଼ିଲା ପରେ ଯଦି ନ ଦିଅନ୍ତି କିଛି ନ୍ୟାୟ, ଆମେ କାଲି ଶବ ରଖିକି ରାସ୍ତା ରୋକ କରିବୁ। ଘଟଣା ଗତ 6/3/2021 ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଟେ FIR କରିଥିଲେ, ତାଙ୍କୁ ଜଣେ ବଳାତ୍କାର କରିଥିଲା ଏବଂ ବଳାତ୍କାର କରିକି ତାଙ୍କ ପଇସା ନେଇଥିଲା। ସେ ବାବଦରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 57/2021। ତାପରେ ସେ କେସ୍ରେ ସେ ଆସାମୀ ଯିଏ ଥିଲା, ସେ ଆରେଷ୍ଟ କରିକି ଉପତା ଏରିଆର ଆସାମୀ ଆରେଷ୍ଟ କରି ଫଡ଼ କରିଛୁ। ହଠାତ୍ 1 ତାରିଖ ଦିନ ତାଙ୍କର ବାପା ଆସିକରି କହିଲେ, ମୋ ଝିଅ ସାଇକେଲ ରଖିକି ପଳେଇ ଯାଇଛି, ସେ ଆସିଥିଲା ମୋ ସାଙ୍ଗରେ, ସେ ପଳେଇଛି। ଦେଖି ଆମେ ସେ ବାବଦରେ ଗୋଟେ ଇନକ୍ୱାରି ରିପୋର୍ଟ କଲୁ, ଇନକ୍ୱାରି ରିପୋର୍ଟ କରିକିରି ସେ ଇନକ୍ୱାରି କଲୁ। ଇନକ୍ୱାରି କଲା ପରେ ତା ସେ ଝିଅର ଯେଉଁ ମୋବାଇଲ୍ ତା ସୁଇଚ୍ ଅଫ୍ ଅଛି, ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତା ମାଆ ଯେଉଁ ମୋ ନମ୍ବର ଦେଇଥିଲେ, ସେ ମାଆ ନମ୍ବରରେ ସବୁ ଦେଖିଲୁ, ମାଆ ନମ୍ବର ସେ ତେଲଦା ଆଲଦା ଦେଖୁଛି, ଯାହା ଲୋକାଲ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି। ଇନ୍ ଦି ମିନିଟାଇମ୍ ଆଜି ତା ବାପା ଆସିକି ଫେର FIR ଦେଲେ ଯେ ଆମର ଝିଅ ଡେଡ଼ବଡ଼ି ମିଳିଛି ସେଠି, ଆଉ ସେଠି ଗୋଟେ ଢେଙ୍କାନାଳ ପୁଅ ତାକୁ ନେଇ ଫେସବୁକ୍ରେ ନେଇକି ତାକୁ ସେଠି ଅତ୍ୟାଚାର କରି ମାରିଦେଇଛି। ସେ ମଧ୍ୟରେ କେସ୍ ହେଇଛି, ଟିମ୍ ଯାଇଛି ଆମର, ଆସିଲେ ତା ଟିମ୍ର ଡିଟେଲ୍ ଘଟଣା ହେବ, ଇନଭେଷ୍ଟିଗେସନ୍ ପୁରା ଜଣାପଡ଼ିବ। ଢେଙ୍କାନାଳରେ ସେ ହସ୍ପିଟାଲ୍ ଅଛି, ସେ ହସ୍ପିଟାଲରେ ସେ ଆଇ ଯାଇଛନ୍ତି, ଫେରିଲେ ଜଣାପଡ଼ିବ। ଆପଣଙ୍କର ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଟେ ତାଙ୍କ ପଟୁ ଡେଡ଼ବଡ଼ି ଅଛି, ତାଙ୍କର ପାଖରେ ଆଇଡେଣ୍ଟି କାର୍ଡ଼ ମିଳିଛି, ମୁଁ ତାଙ୍କ ଖଇରା ଦେଖୁଛି ଘର, ଆପଣଙ୍କ ସେମିତି ପିଲା ଲୋକକୁ ମିଶିକି ଅଛି ନାଇଁ ନା ସେଟା କିଛି କହିନାହାନ୍ତି, କିନ୍ତୁ ଗୋଟେ ପିଲା ଯେଉଁ ପିଲା ତାକୁ ନେଇ ଆସିଥିଲେ ସେ ମଧ୍ୟରେ କହିଲେ। ଅଶୋକ ପ୍ରଧାନ ଯିଏ ଯେଉଁଦିନ ଥିଲେ, ଅଶୋକ ପ୍ରଧାନ ଉପଦ୍ରବ ଆସିଥିଲେ, ସେ ଆମର ତାଙ୍କର ଗୋଟେ ମଝିରେ ମ୍ୟୁଚୁଆଲ୍ ହେଇଥିଲା, ତାଙ୍କ ଝିଅ ପୁଅ ବାପା ବସିକି ଥାନା ବାହାରେ ମ୍ୟୁଚୁଆଲ୍ କରିଥିଲେ, ଏବଂ ମ୍ୟୁଚୁଆଲ୍ ତାଙ୍କର କ'ଣ ହେଇପାରିଲାନି ସେଥିରେ ଅଶୋକ ପ୍ରଧାନ ବୁଝାବୁଝି କରୁଥିଲେ, ଏବଂ ଆମର ଲୋକାଲ ଲୋକ ବି ବୁଝାବୁଝି କରିଛନ୍ତି ସେ ବାବଦରେ। ସେ ସେଥିରେ କୌଣସି ଦାୟୀ ନୁହନ୍ତି, ଯେହେତୁ ଭଦ୍ରଲୋକ ହିସାବରେ ଜଣେ ଆସିଛନ୍ତି, ସେ ସମସ୍ତେ ସେ ଥାନା ଉପରେ ଭଦ୍ରଲୋକ ହିସାବରେ କୌଣସି ସମାଧାନ କରିବା ପାଇଁ ଆସନ୍ତି, ଅଶୋକ ପ୍ରଧାନଙ୍କ ଦାୟିତ୍ୱ। ଅଶୋକ ପ୍ରଧାନ 14 ବର୍ଷ ଅଣାଯିବ, ସବୁ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ପୋଲିସ ଅଣାଯିବ, କିଛି ଅସୁବିଧା ନାହିଁ, ଇନଭେଷ୍ଟିଗେସନ୍ ସମସ୍ତଙ୍କୁ 14 ବର୍ଷକୁ ଅଣାଯିବ। ଗ୍ରାମବାସୀ ମାନେ ଅଡ଼ି ବସୁଛନ୍ତି ସାର୍, ବର୍ତ୍ତମାନ ଡେଡ଼ବଡ଼ି ଆସିଲେ ସେମାନେ ଥାନା ପାଖରେ ରଖିବେ ବା ଏହାର ଘଟଣାର କୌଣସି ତଦନ୍ତ ନ ହେଲା ପର୍ଯ୍ୟନ୍ତ ସେମାନେ ନେବେ, ନେଇକି ଯିବେ ନାହିଁ? ସେଟା ଠିକ୍ କଥା ନୁହେଁ, କେମିତି ଲୋକମାନଙ୍କୁ ସେ କଥା ଠିକ୍ କଥା ନୁହେଁ। ଲୋକମାନଙ୍କୁ ବୁଝିବା ଦାୟିତ୍ୱ ପବ୍ଲିକଙ୍କର ଅଛି, ପୋଲିସ ଯାହା କରୁଛି ଠିକ୍ ନିୟମ ଅନୁଯାୟୀ କରୁଛି, ଭୁଲ କାମ କରୁନାହିଁ। ପୋଲିସ ଯଦି ଭୁଲ କାମ କରିଥାନ୍ତା, ପୋଲିସ ଯଦି କୌଣସି ଅବହେଳା କରିଥାନ୍ତା, ତାହେଲେ ଡେଡ଼ବଡ଼ି ରଖିଲେ ସାଇଥାନ୍ତା, ନିଶ୍ଚିତ ମିଳିବ ନିଆଁ। ପୀଡ଼ିତାଙ୍କ ମାଆର କହିବା ଅନୁସାରେ ଥାନାର ଜଣେ ଷ୍ଟାଫ୍ ସୁଜାତା ମ୍ୟାଡ଼ାମ୍ ଯିଏକି ତାଙ୍କୁ ମାନେ ହାରାସମେଣ୍ଟ କରୁଛନ୍ତି ବା ତାଙ୍କୁ ଗୋଟେ ଚାପ ପ୍ରୟୋଗ କରିଥିଲେ ଯେ ଆମେ ଏଇ ଘଟଣାର ତଦନ୍ତ ପାଇଁ ତାଙ୍କୁ ଚାପ ପ୍ରୟୋଗ କରିଥିଲେ, ସେ ବାବଦରେ ଆପଣ କ'ଣ କହିବେ? ନା ସୁଜାତା ମ୍ୟାଡ଼ାମ୍ ସେ ଚାପ ପ୍ରୟୋଗ କରିନାହାନ୍ତି, ତାଙ୍କୁ ମାଗିଥିଲେ ତୁମେ ଯେଉଁ ଇନଭେଷ୍ଟିଗେସନ୍ ପାଇଁ ତାଙ୍କ ଝିଅ ନମ୍ବରଟା ସେ ଦେଇନଥିଲେ, କିନ୍ତୁ ତାଙ୍କ ନିଜ ନମ୍ବରଟା ଦେଇଥିଲେ। ସେ ତ ଚାପ ଗୋଟେ ଝିଅ ଅଛି, ସେ କାହିଁକି ସେ ଜଣେ ଝିଅ କାହିଁକି ଚାପ ପ୍ରୟୋଗ କରିବେ? ସେଥିରେ ଚାପ ପ୍ରୟୋଗ କରିବା ମିଥ୍ୟା, ଯେହେତୁ ତାଙ୍କ ଝିଅଟା ମୃତ୍ୟୁବରଣ କରିଛି, ସେ କହିବା ସ୍ୱାଭାବିକ। ଆମେ ଆଉ ପୋଲିସ ହିସାବରେ ତ ଆମେ ସେଗୁଡ଼ାକୁ ସଜାଗ କରିଯାଉଛୁ, ଆଉ ସେଗୁଡ଼ା କହିବା ସ୍ୱାଭାବିକ, କିନ୍ତୁ ଆମ ପୋଲିସ ତରଫରୁ ଭୁଲ ହେଲା।